ଓଡ଼ିଶାରେ ଏମିତି ବହୁତ ଚମତ୍କାର ଜାଗାଟେ ଅଛି, ଚାରିଆଡ଼େ ଜଙ୍ଗଲ ପାହାଡ଼ ବୃକ୍ଷ ରାଜି ସବୁଜିମା ଭର୍ତ୍ତି, ଏଠି ଶବ୍ଦ ପ୍ରଦୂଷଣ ନାହିଁ, ବାୟୁ ପ୍ରଦୂଷଣ ନାହିଁ, ବହୁତ ଚମତ୍କାର ଜାଗାଟିଏ, କିନ୍ତୁ ଲୋକେ ଜାଣିନାହାନ୍ତି। ଆପଣ ଯେତେ ସମୟ ପାଇବେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ଏଇ ଶାମୁକା ପାହାଡ଼, ବହୁତ ଭଲ ଲାଗିବ ଅତ୍ରିମୁନି, ଅତ୍ରିମୁନିଙ୍କ ଆଶ୍ରମ, ଏଠାକାର ଲୋକକଥା, ଏଠାକାର ଇତିହାସ, ଏଠାକାର ପୌରାଣିକ କିମ୍ବଦନ୍ତୀ, ଏଠାକାର ବିଶ୍ୱାସ। ନମସ୍କାର। ବର୍ତ୍ତମାନ ଆମେ ଓଡ଼ଗାଁ ଭିତରକୁ ପ୍ରବେଶ କରୁଛୁ। ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏମ୍ଏସ୍ସି ଏଠୁ ୱେଲକମ୍ କରୁଛନ୍ତି ସେମାନେ। ଏ ପରିବେଶ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଏ ରୋଡ଼ରେ ଯେତେବେଳେ ଆପଣ ଆସିବେ, ଏଠିକାର ଘଞ୍ଚ ଜଙ୍ଗଲ ପାହାଡ଼ ବହୁତ ସୁନ୍ଦର। ନାଇଁ ଏଇଟା ହଉଛି ରଘୁନାଥଜୀଉ ମନ୍ଦିର, ବର୍ତ୍ତମାନ ସେ ପାହାଡ଼କୁ ଆମେ ଯିବୁ। ଏବେ ଆମେ ଶାମୁକା ପାହାଡ଼କୁ ଯାଉଛୁ, ସେଠି ଅତ୍ରି ମୁନିଙ୍କ ଆଶ୍ରମ ରହିଛି, ଯେ ସତୀ ଅନୁସାୟଙ୍କର ସ୍ୱାମୀ। ଜୟଗଡ଼ରୁ ଶରଣକୂଳ, ଶରଣକୂଳରୁ ଓଡ଼ଗାଁ, ଓଡ଼ଗାଁରୁ ବାଁ ପଟେ ଆସିଲା ପରେ 5-6 କିଲୋମିଟର ପଟେ ପଡ଼ିବ ଆପଣଙ୍କୁ ଶାମୁକା ପାହାଡ଼। ଆଜି ଆମେ ସେଇ ଶାମୁକା ପାହାଡ଼କୁ ଯିବା। ଭାଇ ଫାଇନାଲି ବାଟ ପାଇଲୁ, ଫାଇନାଲି ବାଟ ପାଇଲୁ, ଆଉ ଉପରକୁ ଯାଉଛୁ। 1/2 କିଲୋମିଟର ଖଣ୍ଡେ ପାହାଡ଼ ଚଢ଼ିବାକୁ ପଡ଼ିବ। 1/2 କିଲୋମିଟର ପରେ ପଡ଼ିବ ଅତ୍ରିମୁନିଙ୍କ ଆଶ୍ରମ। ରାସ୍ତା ନାହିଁ, ବାଟରେ ଗୋଟେ ଜାଗାରେ ପଡ଼ିଗଲି, ଆଣ୍ଠୁ ବି ମାଡ଼ ହେଇଗଲା, ପାଣି ଫାଣି ପିଇକି ପୁଣି ଚାଲିଲି। ଆପଣ ଯେତେବେଳେ ଅଡ଼ଗାଁରୁ ଆସିବେ ଶାମୁକା ପାହାଡ଼କୁ, ଏଇ ରାସ୍ତା ଏତେ ମୋହିଣୀ ଛକ, ଏ ତ୍ରିଛକ ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ଏପଟୁ ଗୋଟେ ରାସ୍ତା ଅଛି, ଏପଟୁ ଗୋଟେ ରାସ୍ତା ଅଛି। ଆପଣ ଯଦି ଏପଟୁ ରାସ୍ତା ଗଲେ ତାହେଲେ ଅସୁବିଧା ନାହିଁ, ଏଇପଟେ ଆପଣ ଡାହାଣ ପଟେ ରାସ୍ତାରେ ଯିବେ, ଗଲେ ଆପଣ ପହଞ୍ଚିପାରିବେ ଶାମୁକା ପାହାଡ଼ରେ। ଏବେ ଶାମୁକା ପାହାଡ଼ରେ ମଝିଭାଗ, ଯେଉଁଠି ଯେଉଁ ଶାମୁକା ପାହାଡ଼ ସମ୍ବଳପୁର ମଝିଭାଗ, ଯେଉଁଠି ଅନେକ ପୌରାଣିକ ମଧ୍ୟ ଇତିହାସ ରହିଛି, ସେ ଜାଗାରେ ପହଞ୍ଚିଗଲୁ। ପ୍ରଥମେ ଦେଖିବା ବହୁତ ଫାଙ୍କା, କେହି ନାହାନ୍ତି, ମୋତେ କରୋନା କଟକଣା ପାଇଁ ଲୋକ ଗହଳି ନାହିଁ। ଏଇ ଯେଉଁ ବାମ୍ଫି, ଆପଣ ବାମ୍ଫି କୁହନ୍ତୁ କୂଅ କୁହନ୍ତୁ, ଏଇଟା ରହିଛି ପାହାଡ଼ ଉପରେ। ଭାଇ ଇଏ କ'ଣ ଏଇଟା? ଶାମୁକା କୁଣ୍ଡ। ଇଏ ପାଣି କ'ଣ ବର୍ଷ ସାରା ଏତିକି, ଖରାଦିନେ ଆସିଲେ ଏତିକି ପାଣି, ବର୍ଷା ବେଳେ ଆସିଲେ ବି ଏତିକି ପାଣି, ଯୋଉ ସମୟରେ ଆସିଲେ ଏତିକି ପାଣି ଥିବ। ଆଚ୍ଛା, ଇଏ ଫାଙ୍କା କ'ଣ କେହି ନା ଏଠି କେହି ଆସନ୍ତିନି? ଏଠି ଆସନ୍ତି, କରୋନା ସମୟ ସକାଶେ ସେଥିପାଇଁ ଲୋକ ଟିକେ କମିଯାଇଛନ୍ତି, ସେଥିପାଇଁ ଆସନ୍ତି। ଏବେ ପୁଣି ସୋମବାର ଠାରୁ ଆସି ହେଇଯିବ, ଆମର ଯଜ୍ଞ ଆରମ୍ଭ ହବ, ସେଥିଲାଗି ସଫା ସୁତୁରା ଲୋକ ହେଇଛି। ଆଚ୍ଛା, ଜୀବଜନ୍ତୁ ଅଛନ୍ତି? ଜୀବଜନ୍ତୁ ଆପଣଙ୍କୁ ଦିନବେଳେ ମିଳିବେନି, ସନ୍ଧ୍ୟାବେଳେ ମିଳିବେ।
ତ ଇଏ ହେଉଛି ସେଇ ବାମ୍ଫି ଶାମୁକା ବାମ୍ଫି ଶାମୁକା ପାହାଡ଼ର ଶାମୁକା ଆପଣ ବାମ୍ଫି କୁହନ୍ତୁ ଝରଣା କୁହନ୍ତୁ କୁଣ୍ଡ କୁହନ୍ତୁ କୂଅ କୁହନ୍ତୁ ପୋଖରୀ କୁହନ୍ତୁ ଯାହା ବି କୁହନ୍ତୁ ଦୂରରେ ଗୋଟିଏ ଛୋଟ ମନ୍ଦିରଟେ ରହିଛି ମନ୍ଦିର ପାଖକୁ ଯିବା ରଘୁନାଥଜୀଉ ମନ୍ଦିର ମାନେ ଅଡ଼ଗାଁର ରଘୁନାଥଜୀଉଙ୍କୁ ଏଠି ବି ପ୍ରତିଷ୍ଠା କରାହେଇଛି ଏବଂ ସବୁଠୁ ଚମତ୍କାର ଏଠି ଏପଟେ ବୋଧେ ପାହାଡ଼ପୁର ରାସ୍ତାଟି ଅଛି ଓ ସାହିକୁ ଯାଇଛି ଏବଂ ପାହାଡ଼ ଉପରୁ ଏତେ ଥଣ୍ଡା ଯେମିତି ଆପଣ ଜଙ୍ଗଲ ପରିବେଶରେ ଯାହା ଆପଣ ଦେଖିବାକୁ ପାଇବେ ପକ୍ଷୀର କଳରବ କୁମ୍ଭାଟୁଆ କୋଇଲିର କୋଇଲି ତ ନାହିଁ କୁମ୍ଭାଟୁଆର ରବ ସବୁକିଛି ଶୁଣିବାକୁ ମିଳିବ ପୁରା ଜଙ୍ଗଲୀ ପରିବେଶ ପଲ୍ୟୁସନ୍ ନାହିଁ ବାୟୁ ପ୍ରଦୂଷଣ ନାହିଁ ଶବ୍ଦ ପ୍ରଦୂଷଣ ନାହିଁ ପୁରା କଳାହାଳଠୁ ଅନେକ ଦୂରରେ ସହରଠୁ ଅନେକ ଦୂରରେ କଳାହାଳଠୁ ଅନେକ ଦୂରରେ ଜାଗା ଖୁବ୍ ଶାନ୍ତି ଲାଗୁଛି ଖୁବ୍ ଶାନ୍ତି ଏବେ ଆଉ ଟିକେ ଉପରକୁ ଯିବା ଶାମୁକା ପାହାଡ଼ର ପତ୍ରିମଣିଙ୍କ ଆଶ୍ରମ ରହିଲା ପତ୍ରିମଣି ଜାଣିଛନ୍ତି ଯେଉଁ ଅନୁସୟଙ୍କ ସ୍ୱାମୀ ରାମାୟଣ ସମୟର ରାମ ବନପଥ ଗମନ ପଥ ସେପଟେ କିନ୍ତୁ ଏପଟେ ଶାମୁକା ପାହାଡ଼ରେ ଅତ୍ରିମୁନିଙ୍କ ଆଶ୍ରମ କେମିତି ଉପରେ ବିରାଟ ପଥର ଖୋଲଟେ ମା ଶାମୁକ ନା ଶାମୁକେଶ୍ୱରୀ ମା ଶାମୁକା ପଥର ଖୋଲ ଭିତରେ ତିନୋଟି ପ୍ରସ୍ତର ମୂର୍ତ୍ତି ପୂଜା ପାଉଛନ୍ତି ସ୍ଥାନୀୟ ଲୋକ ହୁଏତ ପ୍ରତିଷ୍ଠା କରିଛନ୍ତି ଆଉ ଏଇ ହୁଏତ ଏଇ ଶାମୁକାଙ୍କ ନାଁ ଅନୁସାରେ ଏ ପାହାଡ଼ର ନାଁ ଶାମୁକା ପାହାଡ଼ ହେଇଛି ଯେଉଁ ପାହାଡ଼ କାଳେ କହୁଛନ୍ତି ବୁଗୁଡ଼ାରୁ ରଣପୁର ପର୍ଯ୍ୟନ୍ତ ବ୍ୟାପିଛି ବିଶାଳ ପାହାଡ଼ର ଅଂଶବିଶେଷ ହେଉଛି ଶାମୁକା ପାହାଡ଼ ଇଏ ହେଉଛନ୍ତି ଶାମୁକା ଦେବୀ ଯିବା ଅତ୍ରିମଣି ହେଉଛି ଅତ୍ରିମୁନି ଆପଣ ଅତ୍ରିମୁନିଙ୍କ କଥା ପଢ଼ିଥିବେ ରାମାୟଣରେ ଯେଉଁ ରାମେଶ୍ୱରମ୍ ପହଞ୍ଚିବା ପୂର୍ବରୁ ଅଯୋଧ୍ୟାରୁ ରାମେଶ୍ୱରମ୍ ଯିବା ରାସ୍ତାରେ ଅଯୋଧ୍ୟା ରାମେଶ୍ୱରମ୍ ପହଞ୍ଚିବା ପୂର୍ବରୁ ଦଣ୍ଡକାରଣ୍ୟ ପହଞ୍ଚିବା ପୂର୍ବରୁ ଚିତ୍ରକୂଟ ପାଖାପାଖି ଅଞ୍ଚଳ ଯେତେବେଳେ ଅତ୍ରିମୁନି ଯାହାଙ୍କ ପତ୍ନୀ ହେଉଛନ୍ତି ସତୀ ଅନସୂୟା ଯାହାଙ୍କ ପାଇଁ ସାତ ଦିନ ସାତ ରାତି ସେ କାହାଣୀ ଆପଣ ଶୁଣିଥିବେ ପୃଥିବୀ ଅନ୍ଧାର ହୋଇଥିଲା ସେ ଅନସୂୟାଙ୍କ ପତି ହେଉଛନ୍ତି ଅତ୍ରିମୁନି ଆଉ ଯେହେତୁ ରାମଚନ୍ଦ୍ର ରାମ ବନପଥ ଗମନ ଏବେ ସରକାର ବାହାର କରିଛନ୍ତି ରାମ ବନପଥ ତ ଏପଟକୁ ଆମେ ଜାଣିନୁ କିନ୍ତୁ ଯେହେତୁ ଅତ୍ରିମୁନି ଏବଂ ଆଶ୍ରମକୁ ମାତା ସୀତା ଏବଂ ରାମ ଲକ୍ଷ୍ମଣ ଆସିଥିଲେ ଲୋକବିଶ୍ୱାସ ଅନୁସାରେ ଏଇଠି ଅତ୍ରିମୁନିଙ୍କ ଅର୍ଥାତ୍ ଏଇ ପାହାଡ଼ ଉପରେ ମଧ୍ୟ ରାମଙ୍କ ପାଦ ପଡ଼ିଥିଲା ସୀତାଙ୍କ ପାଦ ପଡ଼ିଥିଲା ଲକ୍ଷ୍ମଣଙ୍କ ପାଦ ପଡ଼ିଥିଲା ବୋଲି କହନ୍ତି ଆଉ ସେ ବିଶ୍ୱାସ ଅନୁସାରେ ଏଇଟା ଅତ୍ରିମୁନିଙ୍କ ଆଶ୍ରମ ଥିଲା ଆଉ ଏଇଠି ଏଇ ମୂର୍ତ୍ତି ଏବେକାର ଲୋକମାନେ ଅତ୍ରିମୁନିଙ୍କ ପ୍ରତିମୂର୍ତ୍ତି ଛୋଟ ପ୍ରତିମୂର୍ତ୍ତିରେ ପ୍ରତିଷ୍ଠା କରିଥିଲେ ବିଶାଳ ପଥର ଖଣ୍ଡ ଉପରେ ଅତ୍ରିମୁନିଙ୍କ ପ୍ରତିମା ପ୍ରତିଷ୍ଠା କରାଯାଇଛି ଶାମୁକା ପାହାଡ଼ରେ ଆମେ ଓହ୍ଲେଇ ଆସିଲୁଣି ସବୁକିଛି କାମ ସରିଲା ଏବେ ଆମେ ଯିବୁ ରଘୁନାଥଜୀଉ ଅଡ଼ଗା ରଘୁନାଥଜୀଉ ଏପିସୋଡ଼ରେ ମୁଁ ଆପଣଙ୍କୁ ରଘୁନାଥଜୀଉ ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆପଣଙ୍କୁ ରଘୁନାଥଜୀଉଙ୍କର ହିଷ୍ଟ୍ରି ମିଷ୍ଟ୍ରି ମିଥ୍ ମାୟା ଦେଖେଇବି ଆଉ ଏବେ ଆମେ ପାହାଡ଼ର ପାଦ ଦୋଷ ଏବେ ବିଦାୟ ନେଉଛୁ ନମସ୍କାର।